ପୁଅକୁ ସ୍କୁଲରୁ ପଠେଇ ମୁଁ ଚାଲିଲି କାମ ସାରିବା ପାଇଁ। ଗାଧୋଇ ସାରି ଜନ୍ମାଷ୍ଟମୀ ପାଇଁ ଆଜି ଅଳତା ଲଗେଇଲି। ବଡ଼ମାନେ କୁହନ୍ତି, ବିବାହିତ ସ୍ତ୍ରୀ ଲୋକମାନେ ପ୍ରତି ଗୁରୁବାର ଆଉ ପୂଜା ପର୍ବରେ ଅଳତା ଲଗାଇବା କଥା। ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରି ଚାଲିଲି ପେଟ ପୂଜା ପାଇଁ। ଏପଟେ ମୁନୁର ଠାକୁର ଅଜା କାଲି ରାତିରେ ତା ପାଇଁ ଆଣିଥିଲେ ସିଙ୍ଗଡ଼ା ଆଉ ମିଠା। ମୁନୁ କାଲି ରାତିରେ ଜଲ୍ଦି ଶୋଇପଡ଼ିଥିବାରୁ ଏବେ ଆଣି ସେ ଦେଇଥିଲେ। ଠାକୁର ପୂଜା ପରେ ଆସି ଖାଇଥିଲେ ଚା ଆଉ ଚୁଡ଼ା। ମାନଙ୍କ ପାଇଁ ମନ କରି ଯେତେ ଖେଳଣା ଆଣନ୍ତୁ, ସେମାନେ ଏସବୁ ଜିନିଷରେ ହିଁ ବେଶୀ ମନ ଦେବେ। ମୁନୁ ସହ କିଛି ସମୟ ଖେଳିବା ପରେ ମୁଁ ଚାଲିଲି। ଏସବୁ ମଞ୍ଜି ଗୁଡ଼ିକୁ ମୁଁ ତାୱାରେ ଭାଜିଥିଲି। ସି ସେକ୍ସନ୍ ଅପରେସନ୍ ପରେ ପ୍ରବଳ ମାତ୍ରାରେ ଚୁଟି ଝଡ଼ିବା ସହ କମର, ଗୋଡ଼ ବିନ୍ଧା ଲାଗି ରହିଥିଲା। ମୋତେ ଜଣେ କହିଥିଲେ ଏଇ ମଞ୍ଜି ଗୁଡ଼ିକୁ ଖାଇବା ପାଇଁ। ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ଜରୁରୀ, ବିଶେଷ କରି ଚୁଟି ଆଉ ତାଙ୍କ ହାଡ଼ ପାଇଁ ବହୁତ ଜରୁରୀ ରହୁଛି। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ହଁ, ଆଉ ଗୋଟେ କଥା, ମୋର କେଉଁ ଭଉଣୀ ଆଉ ସାଙ୍ଗମାନେ ପ୍ରତି ଗୁରୁବାରରେ ଅଳତା ଲଗାନ୍ତି, କମେଣ୍ଟରେ କହିବେ। ରହୁଛି, ରାଧେ କୃଷ୍ଣ। ବାବା, ଭାରତ ମାତା କି ଏମିତି ଏମିତି ଏମିତି।